ଜଗନ୍ନାଥ ଧାମର ଦୃଶ୍ୟ। ଜଗତର ନାଥ ଜଗନ୍ନାଥ ପତିତ ପାବନ, ଯାହାଙ୍କ ନୀଳା ସାରା ଜଗତରେ ପ୍ରଚାରିତ। ଏଇ ଦେଖନ୍ତୁ, ଇଏ ହେଉଛି ବଳଭଦ୍ରଙ୍କର ରଥ। ଭିଡ଼ ଦେଖିପାରୁଥିବେ, ଭୟଙ୍କର ଭିଡ଼। ଆଉ ଏହି ରଥଯାତ୍ରାରେ ଉପଭୋଗ କରନ୍ତୁ। ମୁଁ ଆପଣମାନଙ୍କୁ ନେଇ ଆସିଛି ଏହି ରଥଯାତ୍ରାର ମହତ୍ତ୍ୱପୂର୍ଣ୍ଣ। ଯେ ଜାଣିଛି ସେ ନିଶ୍ଚୟ ଦିନେ ନା ଦିନେ ଚାହେଁ ଯେ ମୁଁ କେମିତି ଏହି ରଥଯାତ୍ରାକୁ ଦର୍ଶନ କରିବି, କାଳିଆର ଚକା ଡୋଳାକୁ ଟିକିଏ ଦେଖିବି। ଏହି ଦର୍ଶନ ବହୁତ ଅମୂଲ୍ୟ, କାରଣ ଦୁନିଆରେ ଯେତିକି ଭଗବାନ ଅଛନ୍ତି ସମସ୍ତେ ଭଗବାନଙ୍କ ପାଖକୁ ଯାଆନ୍ତି ଦର୍ଶନ କରିବାକୁ, କିନ୍ତୁ ପୁରୀର ଜଗତର ନାଥ ଜଗନ୍ନାଥ ଜଣେ ଏମିତିଆ ଭଗବାନ ଯେ ସେ ତାଙ୍କର ଭକ୍ତଙ୍କୁ ଦର୍ଶନ କରିବା ପାଇଁ ସେ ନିଜେ ବାହାରକୁ ବାହାରି ଆସନ୍ତି। ସେଇ ଅଳ୍ପ ଦିନ ପାଇଁ ହେଲେ ମଧ୍ୟ କ'ଣ ହେଲା, କିନ୍ତୁ ସେ ବାହାରକୁ ଆସି ତାଙ୍କର ଭକ୍ତମାନଙ୍କର ଦୁଃଖ ସୁଖରେ ସାହା ହେଇଥାନ୍ତି। ସେଥିପାଇଁ ତାଙ୍କୁ ଜଗତର ନାଥ ଜଗନ୍ନାଥ କୁହାଯାଏ। ଘର ଖାଲି କିଛି କରିବା ଦରକାର ନାହିଁ।